ସେମାନେ ରାଜି ଅଛନ୍ତି, କିନ୍ତୁ ତାଙ୍କ ଚାପରେ ଦାଦା ବାପା ସେମାନଙ୍କ ଚାପରେ ଆସିକି ସେ କରୁଛନ୍ତି, ନହେଲେ ତାଙ୍କର ଏଥିରେ କିଛି ବି ଇଏନି। ଦୀପାଞ୍ଜଳି ମଲ୍ଲିକ ଘର ଦେମାଳ କହିବି ଆଜ୍ଞା, ଆଉ କ'ଣ ଭଲ ପାଇକି ଆସି ସେଥିପାଇଁ ସୁଧେଇ ପଡ଼ୁଛନ୍ତି, ଆଉ କ'ଣ କହିବି। ଆପଣ ଭଲ ପାଇ ସମାଜ ସମସ୍ତେ ଭଲ ପାଇ ବିବାହ କରୁଛନ୍ତି, ଆପଣ ମଧ୍ୟ ବିବାହ କରି ଭଲ ପାଇ ବିବାହ କରୁଛନ୍ତି, ତ ଆଜି ଗୋଟେ ଅସହ୍ୟ ଘଟଣା ଦେଖିବାକୁ ମିଳୁଛି। ଆପଣ ସେଠି ଆପଣଙ୍କର ବାପା ମାଆ ଚାପରେ ଆସିକି କରୁଛନ୍ତି, କାହିଁକିନା ସେମାନେ ରାଜି ଅଛନ୍ତି, କିନ୍ତୁ ତାଙ୍କ ଚାପରେ ଦାଦା ବାପା ସେମାନଙ୍କ ଚାପରେ ଆସିକି ସେ କରୁଛନ୍ତି, ନହେଲେ ତାଙ୍କର ଏଥିରେ କିଛି ବି ଇଏନି। ହଁ, ସେମାନେ ମାରୁଛନ୍ତି, ଗାଳି କରୁଛନ୍ତି, କି ଘରୁ ବାହାର କରିଦେବେ, ଧମକ ଦେଉଛନ୍ତି, ସେ ସେଇ ଡରରେ ଆସିକି କହୁଛନ୍ତି କି ସୁଧିକିଆ ସେ କଲେ, ନହେଲେ ସେ ଜମା କରିନଥାନ୍ତେ। ଆପଣ ବହୁତ ଖୁସିରେ ଅଛି।